ଦ୍ରୌପଦୀ ମୁର୍ମୁ ଇଣ୍ଡିଆର 15ତମ ରାଷ୍ଟ୍ରପତି। ଆପଣ ଜାଣିଥିବେ କି ନାହିଁ, ଇଣ୍ଡିଆର ଏମଗେଷ୍ଟ ସ୍ୱାଧୀନତା ପରେ ଜନ୍ମଗ୍ରହଣ କରିଥିବା ପ୍ରଥମ ରାଷ୍ଟ୍ରପତି। ତାଙ୍କୁ ମାତ୍ର 64 ବର୍ଷ 20 ଜୁନ 1958ରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ସାନ୍ତାଳ ପରିବାରରେ ଜନ୍ମଗ୍ରହଣ କରିଥିଲେ ଦ୍ରୌପଦୀ ମୁର୍ମୁ। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ଦ୍ରୌପଦୀ ମୁର୍ମୁ ପାଠ ପଢ଼ାରେ ଛୋଟବେଳୁ ବହୁତ ଆଗ୍ରହ ଥିଲା। ସେଥିପାଇଁ ସେ ଭୁବନେଶ୍ୱର ପାଠ ପଢ଼ିବାକୁ ଆସି ଯାଇଥିଲେ ଓ ରମାଦେବୀ କଲେଜରୁ ବିଏ ପାଠ ପଢ଼ି 1989ରୁ 1983 ଯାଏଁ ଇଣ୍ଡିଆର ଇରିଗେସନ ଆଣ୍ଡ ପାୱାର ଡିପାର୍ଟମେଣ୍ଟରେ କାମ କରିଥିଲେ। 1997ରେ ସେ ରାଜନୀତିରେ ପ୍ରବେଶ କରିଥିଲେ। 2002ରୁ 2004 ପର୍ଯ୍ୟନ୍ତ ସେ ଓଡ଼ିଶାର ମିନିଷ୍ଟ୍ରିରେ କାମ କରିଥିଲେ। 2007ରେ ତାଙ୍କୁ ବେଷ୍ଟ ଅଫ୍ ଏମ୍ଏଲ୍ ଆଣ୍ଡ କମଳ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। 2009ରୁ 2015 ତାଙ୍କ ପାଇଁ ଏକ ଦୁଃଖଦ ସମୟ ଥିଲା, କାରଣ ଏହି ସମୟରେ ସେ ତାଙ୍କ ସ୍ୱାମୀ ଓ ତାଙ୍କର ଦୁଇ ପୁତ୍ର, ମା, ଭାଇଙ୍କୁ ହରାଇଥିଲେ। କିନ୍ତୁ ଏତେ ସବୁ ଦୁଃଖ ପରେ ବି ସେ ଅଟକି ଯାଇନଥିଲେ କି ହାର ମାନିନଥିଲେ। 2015ରୁ 2021ରେ ସେ ଝାଡ଼ଖଣ୍ଡର ମହିଳା ରାଜ୍ୟପାଳ ଭାବେ କାମ କରିଥିଲେ ଏବଂ 2025 ଜୁଲାଇ 2022ରେ ସେ ଓଡ଼ିଶାରୁ ଆସିଥିବା ଏହି ଲକ୍ଷ୍ମୀ ପ୍ରତିମା ଜଣକ ଭାରତର ରାଷ୍ଟ୍ରପତି ହୋଇଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।